엄마! 엄마! 그건 뭐로 짓가로 아버는 건 니꺼전에 번지 바로나 이마. 대공구 절어대이 시터로타 프로다는 거룩천띠 아버노 엘레 박원 아버는거로 붙들어 내버브로타 비스보로 절어티바 후대구 시터로타 프로다는 거룬뚜마 시터로타 프로다는 거룬뚜 아버님께 아시바다 비나 아버님께 부트러 아직 마하바라도 주터에 박원에 받고 자오지 걔네 허터 밖에 무 걔네 허터 밖에 걔네 허터 밖에 니저로 볼파이 박여구 도서다바 우치트노 해건가 부트러 예, 그렇소. 뭐 아직 애벌이 에 거주 털에 박원에 받고 자우치. 저우티 머리 저러 놓고만에 버러스버러러 럭도 저라이 받고 멋이 전티. 바이 바이 많은 거 멋털에 빼버 버덜아래 뼈띠 흥사로 니아 저루치. 엉까르래 성어스테 먹노. 해봤소대보. 띠러 쟤우 버터루 아수나 까이기. 전트라나 또 머리 차티고 밀리보나 럭도 짜르비 보우나 보척게 거스터 또 모르대고 해보 밀라포 무거리비 짓가로 무거리비 이 언어토고 럭기 바빠이 럭기 집이 거리바루나이 마수대보 그 집이 거리바루나이 제때발에 아픈 이 언어토고 럭기 바리 탄테 ସେତେବେଳେ ଆପଣ ମୌନବ୍ରତ ଧାରଣ କରିଲେ ଗଙ୍ଗା ପୁତ୍ର ଏ ଯୁଦ୍ଧରେ ଆପଣଙ୍କର ବି ଭୂମିକା ରହିଛି ଆପଣ ବି ଦାୟୀ ଏ ଅଧର୍ମ ପାଇଁ ଆପଣ ବି ଭାଗିଦାର ଅଛନ୍ତି ଗଙ୍ଗା ପୁତ୍ର ମୁଁ ଭାଗିଦାର ନୁହେଁ ବାସୁଦେବ ମୁଁ ଭାଗିଦାର ନଥିଲି ମୁଁ ବିବଶ ଥିଲି ମୁଁ କରିଥିବା ପ୍ରତିଜ୍ଞା ମୁଁ ଦେଇଥିବା ବଚନ ପାଇଁ ମୁଁ ବନ୍ଧା ପଡ଼ିଯାଇଥିଲି ବାସୁଦେବ ବନ୍ଧା ପଡ଼ିଯାଇଥିଲି ଆପଣଙ୍କର ପ୍ରତିଜ୍ଞା ଆଉ ଆପଣଙ୍କର ବଚନ ହସ୍ତିନାପୁର ସିଂହାସନକୁ ରକ୍ଷା କରିବା ପାଇଁ ଥିଲା ହସ୍ତିନାପୁର ସିଂହାସନ ଏକ ବସ୍ତୁ କି ରାଜ୍ୟ ନୁହେଁ ଏକ ଭାବନା ଥିଲା ଯିଏ ଭାରତ ବର୍ଷରେ ଧର୍ମର ଉଦୟ କରୁଥିଲା କୁହନ୍ତୁ କୁହନ୍ତୁ ଦେବବ୍ରତ ଆପଣଙ୍କର ପ୍ରତିଜ୍ଞା ଆପଣଙ୍କର ବଚନ ଆଜି ହସ୍ତିନାପୁରକୁ କେଉଁ ଦିଗକୁ ନେଇଯାଉଛି ବାସୁଦେବ ହଁ ଗଙ୍ଗା ପୁତ୍ର ଆପଣ ହସ୍ତିନାପୁରକୁ ଏଭଳି ଏକ ରାଜା ଭେଟିଦେଲେ ଯିଏ ହସ୍ତିନାପୁରବାସୀଙ୍କ ଦୁଃଖ ଯନ୍ତ୍ରଣା ଲୁହକୁ ଦେଖିପାରୁନଥିଲେ ଏଭଳି ଏକ ଯୁବରାଜ ଦେଲେ ଯିଏ ନିଜର ଭାଇର ସମ୍ପତ୍ତି ଉପରେ ଲୋଭ ଦ୍ୱେଷ ରଖୁଥିଲା ଆପଣଙ୍କର ପ୍ରତିଜ୍ଞା ଆପଣଙ୍କର ବଚନ ଆପଣଙ୍କର କୁଳବଧୂ ପାଣ୍ଡବ ପୁତ୍ରଙ୍କର ପତ୍ନୀ ଦ୍ରୌପଦୀଙ୍କୁ ପୂର୍ଣ୍ଣ ସଭାରେ ବିବସ୍ତ୍ର ହେବାକୁ ପଡ଼ିଲା ତାହା ପୁଣି ଆପଣଙ୍କ ଭଳି ମହାପ୍ରତାପୀ ଯୋଦ୍ଧା ସମ୍ମୁଖରେ ବାସୁଦେବ ପିତାମାତା ତାଙ୍କ ସନ୍ତାନମାନଙ୍କୁ ସୁରକ୍ଷା ଦେବା ଦୁଃଖ ସୁଖରେ ସାଥୀ ହେବା ଏଇଟା ପିତାମାତାଙ୍କର କର୍ତ୍ତବ୍ୟ ଆଉ ସନ୍ତାନମାନଙ୍କୁ ସଠିକ୍ ମାର୍ଗରେ ପରିଚାଳନା କରିବା ଏଇଟା ପିତାମାତାଙ୍କର ଧର୍ମ ଗଙ୍ଗା ପୁତ୍ର ବାସୁଦେବ ଆପଣଙ୍କର ଏଇ ପ୍ରତିଜ୍ଞା ଆପଣଙ୍କର ଏଇ ବଚନ ଏ ସଂସାରକୁ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ୁଛି ତାହା ଆପଣ ଜାଣିପାରୁଛନ୍ତି ତ ଗଙ୍ଗା ପୁତ୍ର ଏବେ ବି ସମୟ ଅଛି ଆପଣ ଆପଣଙ୍କ ପ୍ରତିଜ୍ଞାରୁ ଓହରି ଆସନ୍ତୁ ଦେଇଥିବା ବଚନକୁ ଆପଣ ଭାଙ୍ଗି ଦିଅନ୍ତୁ ବାସୁଦେବ ବାସୁଦେବ ଇଏ ଆପଣ କ'ଣ କହୁଛନ୍ତି ବାସୁଦେବ ଠିକ୍ କହୁଛି ଗଙ୍ଗା ପୁତ୍ର କାରଣ ଉଚିତ ଅନୁଚିତ ପରିଭାଷା ପ୍ରତିଜ୍ଞାରୁ ନୁହେଁ ନିଜର ଅନ୍ତର ଆତ୍ମାର ଡାକରୁ ମିଳିଥାଏ ଗଙ୍ଗା ପୁତ୍ର ଏ ନିର୍ଣ୍ଣୟ ଆପଣଙ୍କର ଥିଲା ଆଉ ଏହାର ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ ଏଥିପାଇଁ ଆପଣ କାହାରିକୁ ବି ଉତ୍ତରଦାୟୀ କରିପାରିବେନି ଗଙ୍ଗା ପୁତ୍ର
ଏହି ପ୍ରତିଜ୍ଞା ଏହି ବଚନ ଆପଣ ପ୍ରାରବ୍ଧକୁ ଦୋଷ ଦେଇପାରିବେନି ଗଙ୍ଗା ପୁତ୍ର, କଦାପି ଦୋଷ ଦେଇପାରିବେନି। ଆପଣ ଠିକ୍ କହିଛନ୍ତି ବାସୁଦେବ, ଠିକ୍ କହିଛନ୍ତି। ମୁଁ ମୋ ପ୍ରତିଜ୍ଞାର ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେଉଛି। ଏବେ ମୁଁ ନିର୍ଣ୍ଣୟ ନେଉଛି, ଯଥାର୍ଥ ନିର୍ଣ୍ଣୟ ନେଉଛି। କି ନିର୍ଣ୍ଣୟ ନେଉଛନ୍ତି ଗଙ୍ଗା ପୁତ୍ର? ମୁଁ ଦେଇଥିବା ମୋର ପ୍ରତିଜ୍ଞାକୁ କେବେ ଭାଙ୍ଗି ଦେଇପାରିବି ନାହିଁ। ଆପଣଙ୍କର ଉତ୍ତର ଶୁଣି ମୁଁ ନିରାଶ ହେଲି, ହେଲେ ଏଥିପାଇଁ ଆପଣଙ୍କର ରାଜ୍ୟ ପଣ୍ଡୁ ପୁତ୍ରମାନେ ଆପଣଙ୍କୁ କଦାପି କ୍ଷମା ଦେବେନି ଗଙ୍ଗା ପୁତ୍ର, କଦାପି କ୍ଷମା ଦେବେନି। କିନ୍ତୁ ମୁଁ କଦାପି ଆପଣଙ୍କ ଦୋଷ ଧରିବିନି ଗଙ୍ଗା ପୁତ୍ର, କିନ୍ତୁ ଇତିହାସ ଆପଣଙ୍କୁ କଦାପି କ୍ଷମା ଦେବନି ଗଙ୍ଗା ପୁତ୍ର। ବୁଝୁଛି ବାସୁଦେବ, ସବୁ ବୁଝୁଛି, କିନ୍ତୁ ତଥାପି ମୁଁ କହୁଛି, ମୁଁ ଦେଇଥିବା କଥାକୁ କେବେ ଭାଙ୍ଗି ଦେଇପାରିବି ନାହିଁ। ମୁଁ ମୋ ପ୍ରତିଜ୍ଞାରେ ଅଟଳ ରହିବି, ଅଟଳ ରହିବି, ଅଟଳ ରହିବି। ମାର୍ଗ ଦର୍ଶାଇବା ମୋର ଧର୍ମ, ତାହା ମୁଁ କଲି, ଏବେ ଯାହା କରିବା କଥା ତାହା ଆପଣ କରିବେ ଗଙ୍ଗା ପୁତ୍ର। ବାସୁଦେବ, ବାସୁଦେବ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।